ବଲାଙ୍ଗୀର ଜିଲ୍ଲା ଯୁବ କୁଲୁତା ସମାଜ ତରଫରୁ ଲୁଇସିଙ୍ଗା ବ୍ଲକ ଅନ୍ତର୍ଗତ ଯୋଗୀଶଡ଼ା ହରିହର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୁଇନ୍ଦା ବିଭାଗର ଅବସରପ୍ରାପ୍ତ ଏଏସ୍ଆଇ ଯୁଧିଷ୍ଠିର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିବା ବେଳେ ଯୋଗୀଶଡ଼ା ସରପଞ୍ଚ ବିଜୁଳି ପ୍ରଧାନ ଏବଂ ବଡ଼ିପଦ ସରପଞ୍ଚ ଲକ୍ଷ୍ମୀ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ବଲାଙ୍ଗୀର ଜିଲ୍ଲା ଯୁବ କୁଲୁତା ସମାଜ ସଭାପତି ଅସୀମ କୁମାର ଭୋଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସୀତାରାମ ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ କୁଲୁତା ସମାଜର ସକ୍ରିୟ ସଦସ୍ୟ ବୀରେନ୍ଦ୍ର ବିଶ୍ୱାଳ, ଚନ୍ଦ୍ରକାନ୍ତ ସାହୁ, ଶଶାଙ୍କ ପ୍ରଧାନ, ଜୟନ୍ତ ପ୍ରଧାନ, ବ୍ୟାସ ବିଶ୍ୱାଳ, ବଚନ ବିଶ୍ୱାଳ, ମୁକେଶ ପ୍ରଧାନ, ଗୋବର୍ଦ୍ଧନ ପ୍ରଧାନ, ଶେଷଦେବ ସାହୁ ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର, ପୁଇଁତଲା, ଆଗଲପୁର, ଲୋହସିଙ୍ଗା ଓ ଦେଓଗାଁ ବ୍ଲକର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ଶେଷରେ ଦୈତାରି ସାହୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ପ୍ରାୟ 70 କୋଟିରୁ ଅଧିକ ଚାରା ରୋପଣ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ଯୁବକୁଲତା ସମାଜ ତରଫରୁ ଯୋଗୀଶଡ଼ା ଉଚ୍ଚ ମହାବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଚାଲିଛେ। ବଲାଙ୍ଗୀର ଜିଲ୍ଲା ଯୁବକୁଲତା ସମାଜ ତରଫରୁ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବିଭିନ୍ନ ବ୍ଲକରୁ, ଲୁଇସିଙ୍ଗା, ପୁଇଁତଲା, ବଲାଙ୍ଗୀର, ଆଗଲପୁର ତଥା ଅନେକ ବ୍ଲକରୁ ଯୁବକ ଭାଇମାନେ ଯୋଗଦାନ ଦେଇଛନ୍। ହାରାହାରି 60-70 ଲୋକ, 60-70 ଯୁବକ ଭାଇମାନେ ଆସିକିନା ଯୋଗଦାନ ଦେଇଛନ୍। ଆଜି ଆମେ 80 ଚାରା ରୋପଣ କରିଛୁଁ ଏ ମହାବିଦ୍ୟାଳୟରେ। ସମସ୍ତେ ଜାଣିଛୁ ବର୍ତ୍ତମାନ ଭାରତରେ ଶିଳ୍ପାଞ୍ଚଳମାନେ ବଢ଼ି ଚାଲିଛେ, ରୋଡ଼ ରାସ୍ତା ସବୁ ଉସାର କରାଯାଇଛେ। ତ ସେ ସମୟରେ ପ୍ରଶାସନ, ଗଭର୍ଣ୍ଣମେଣ୍ଟ ଗଛମାନଙ୍କୁ କାଟବାଲି ବାଧ୍ୟ ହେଉଛେ, ଯଦ୍ୱାରା ଲୋକେ ଯେନ୍ ମାତ୍ରାରେ ଅକ୍ସିଜେନ୍ ପାଇବାର କଥା ନାଇଁ ପାଇପାରବା, ଛାଇ ଟିକେ ପାଇବାର କଥା ନାଇଁ ପାଇପାରବା, ସେଥିରୁ ସେମାନେ ବଞ୍ଚିତ ହେଉଛନ୍। ସେଥିଲାଗି ବଲାଙ୍ଗୀର ଜିଲ୍ଲା ଯୁବକୁଲତା ସମାଜ ଆଜି ଏଲୁସିଆ ବ୍ଲକରେ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମଟା ହାତକେ ନେଇଛେ, ଯେଉଁଥିରେ ଯୋଗୀଶଡ଼ା ଗାଁର ଯୋଗୀଶଡ଼ା ମହାବିଦ୍ୟାଳୟରେ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମଟା ଚାଲିଛେ।